बाय बाय। माँ कुआड़े जीव बिल को? कुआड़े कौटी की ଶାଗ ଶାଗ ତୋଳିବାକୁ ଯିବ? ଏ ଜୋରସରେ କହୁନ। ଦୋକାନ ଯିବା? କୋଉଥିରେ ଯିବା? କୋଉଥିରେ ଯିବା? କଣ ଖାଉଛୁ? ଭାତ ଆଉ କଣ? ଚିତମା ଆଉ କଣ? ପିମ୍ପୁଡ଼ି କାମୁଡ଼ିଦେଲା? ତା ବାହାକୁ ଟିକେ ଖୁଆଇ ଦବୁ। ଠିଆ ହେଇକି ଖୁଆଇ ଦେ, ଠିଆ ହେଇକି ଖୁଆଇ ଦେ। ବାହାକୁ ଖୁଆଇ ଦେ। ଭାତ ଭାତ ଆଉଛି ହାତରେ। ମାଲୋ ଏମା ବାବାକୁ ଟିକେ ଖୁଆଇ ଦେ। ସେ ଖାଲି ଭାତ ଖାଲି ଖାଉଛି। ହେ ହେ ଭାତ ତ ପିହୁ ଯୋଡ଼ି ହାଇ କରିଦେଲୁ। ମଶା ଖାଇଲି ମଶା।